ବିସ୍ତୃତ ବିବରଣୀ ତ ପୂର୍ବ ଯେଉଁ କାର୍ଯ୍ୟ ଗ୍ରହଣ କରାଯାଇଛି, ଏଇ ଖୋଲାଯିବା ଏବଂ ତାର ସ୍ଥାନାନ୍ତରିତ କରିବା ପ୍ରକ୍ରିୟାରେ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସବୁ କହିସାରିଲେଣି। ମୁଁ ତାର ଆଗକୁ ଯାଇ କହିବି, ଆଜିର ବୈଠକର ଆବଶ୍ୟକତା ଆମେ ବହୁତ ଗୁରୁତ୍ୱ ଉପଲବ୍ଧି କରିଥିଲୁ, କାହିଁକିନା ଏଇ ଭିତରେ ଠାକୁର ବାହାରେ ଅଛନ୍ତି। ଠାକୁର ଯେତେବେଳେ ଭିତରକୁ ଆସିଯିବେ ମଧ୍ୟ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେଇପାରେ। ତେଣୁ ତାକୁ ଗୁରୁତ୍ୱ ଦେଇ ଏବଂ ଯାତ୍ରୀ ସେବା, ଯାତ୍ରୀ ଦର୍ଶନର ଅଭିପ୍ରାୟ ଯେଉଁ ଅଛି, ତାଙ୍କର କୌଣସି ଅସୁବିଧା ନ ହେଉ, ତାକୁ ସବୁ ଗୁରୁତ୍ୱ ଦେଇ ଆମେ ବିଚାର କଲୁ ଯେ ଆଜି ଜରୁରୀ ବୈଠକ ଡାକିବୁ ଏବଂ ଆମେ ସମୟ ନିର୍ଘଣ୍ଟ କରିବୁ, କେଉଁଦିନ ପୁଣି ଆଉ ଯେଉଁ ଅଧା କାମ ରହିଗଲା ସିଫ୍ଟିଂର, ମରାମତିର ମଧ୍ୟ ଆବଶ୍ୟକତା ଉପୁଛି। ତେଣୁ ତାକୁ ଆମେ ସମସ୍ତେ ଏଇଠି ଚର୍ଚ୍ଚା କଲୁ। ଚର୍ଚ୍ଚାରେ ଶେଷରେ ଆମେ ଏଇ ପର୍ଯ୍ୟାୟରେ ଉପନୀତ ହେଲୁ ଯେ ଆମେ ଶୁଭ ବେଳା ବି ଦେଖାଗଲା ପାଞ୍ଜିରେ, ଆମେ ଆସନ୍ତା ଗୁରୁବାର ଦିନ 18 ଜୁଲାଇ ଶୁଭ ମୁହୂର୍ତ୍ତ ଆମକୁ ଆସିଲା 9:51 ସକାଳରୁ 12:15 ପର୍ଯ୍ୟନ୍ତ। ତେଣୁ ଆମେ ସେଇ ସମୟ ଭିତରେ ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ। ଭିତର ଭଣ୍ଡାରର ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ। ଏଇଟାକୁ ଆମେ ନୀତିକାନ୍ତିରେ କୌଣସି ପ୍ରକାର ବ୍ୟାଘାତ ନ ହେଉ ଏବଂ ସୁନାବେଶ ଯେହେତୁ କାଲିକି ଅଛି, ତାକୁ ମଧ୍ୟ ଆମେ ଗୁରୁତ୍ୱ ରଖିଛୁ, ଆମ ଦୃଷ୍ଟିରେ ରଖିଛୁ। ସୁନାବେଶ ବେଳେ ଏସବୁ କାମ କରିହେବନି। ସୁନାବେଶ ସଂକ୍ରାନ୍ତରେ ଆମର ଅଧିକୃତ ଅଫିସର ମାନେ ମଧ୍ୟ, ଟେମ୍ପୁଲ ଆଡମିନିଷ୍ଟ୍ରେସନର ସମସ୍ତେ ଏବଂ ଯେଉଁମାନେ ସେବକ ସେବାୟତ ଅଛନ୍ତି, ସେମାନେ ମଧ୍ୟ ବ୍ୟସ୍ତ ରହିବେ। ଏ ସବୁକୁ ଅନୁଧ୍ୟାନ କରିକିରି ଆମେ ସମୟଟି ନିର୍ଣ୍ଣୟ କରିଛୁ। ତେଣୁ ରାଜ୍ୟବାସୀଙ୍କୁ, ସମଗ୍ର ରାଜ୍ୟବାସୀ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆମେ ପ୍ରାର୍ଥନା କରିବୁ, ସେଇଦିନ ପୁଣି ଆଉ ଥରେ ଆମ ପାଇଁ ପ୍ରାର୍ଥନା କରିବେ, ଜଗନ୍ନାଥଙ୍କଠି ଆମ ଆଶୀର୍ବାଦ କାମନା କରିବେ। ଆଉ ଯୋଉ ଦ୍ୱନ୍ଦ୍ୱ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ ଆଉ ଯୋଉ ଦ୍ୱନ୍ଦ୍ୱ କଲେ, ଆପଣ କହିଲେ ପୁନର୍ବାର ଉଦ୍ୟମ କରାଯିବ। ଆପଣଙ୍କ ତାଲା ତ ନାଇଁ, ଉଦ୍ୟମ ନୁହଁ। କାରଣ? କ୍ଲାରିଫାଇ କରିଦିଅ। ପୁନଃ ପ୍ରଚେଷ୍ଟା। ନାଇଁ, ପୁନଃ ନାଇଁ, ସେଟା ଖୋଲାଯିବ। ଆମର ଯୋଉ ତାଲା ର ଚାବି ଅଛି, ସେଥିରୁ ଆସିବ। ସାର୍ କହିଲେ ପୁନଃ ଉଦ୍ୟମ କହିଲେ। ହଁ, ସାର୍, କହିଲେ ଖୋଲା ପୁନଃ ଖୋଲିବା ପାଇଁ ଉଦ୍ୟମ। ଖୋଲା ହବ, ଖୋଲା ହବ। ପୁନଃ ଖୋଲିବା ଉଦ୍ୟମ ଅର୍ଥ ଆମେ ତାଲା ପକେଇ ଦେଇ ଆସିଛୁ, ପୁଣି ସେଇ ତାଲାକୁ ଖୋଲିଲେ ତ ଭିତରକୁ ସେଟା ଯିବୁ। ସାର୍, ସେଟା ଯୋଉ ନୂଆ ତାଲା ପଡିଛି, ନୂଆ ଚାବି। ନୂଆ ତାଲା, ନୂଆ ଚାବି ବ୍ୟବହାର ହବ। ଏସଓପି ଅନୁଯାୟୀ ଆର ରେକର୍ଡ ଅଫ ରାଇଟରେ ଯୋଉ ପ୍ରଥା ରହିଛି, ସେଥିରେ ରହିଛି ପ୍ରଥା ରୁଲ 6ରେ, ଯେତେବେଳେ ଚାବି ଖୋଲାଯିବ ଭିତର ଭଣ୍ଡାରର, ସେତେବେଳେ ଚିଫ ଆଡମିନିଷ୍ଟ୍ରେଟରଙ୍କର ଅନୁମୋଦନ କ୍ରମେ କଲେକ୍ଟର ସବ ଟ୍ରେଜେରୀରୁ ଚାବି ଆଣି ପ୍ରସ୍ତୁତ କରେ, ପ୍ରେଜେଣ୍ଟ କରିବେ। ସେଇ ଚାବିରେ ଆମେ ଖୋଲିବୁ। ଭିତର ଭଣ୍ଡାରରେ ଆଉ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ ସେଦିନ ଏବଂ ସିଫ୍ଟିଂ କାମ ସେଦିନ କରାଯିବ। ସେଇଦିନ କରାଯିବ। ଏଇ ପ୍ରକ୍ରିୟାରେ ଏଇ ଯୋଉ ଚାବି ଖୋଲାଯିବା ପ୍ରକ୍ରିୟା କରାଯିବ ପୁଣି 9:51 ପରେ 18 ତାରିଖ ଦିନ। ସେଇ ପ୍ରକ୍ରିୟାରେ ଆମର କାର୍ଯ୍ୟକ୍ରମ ରହିବ, ତାଲା ଖୋଲି ଆମେ ଭିତରକୁ ଯିବୁ ଏବଂ ଜିନିଷ ଗୁଡ଼ିକର ଆମେ ଆଖିରେ ଦେଖିବୁ, ଭିଡ଼ିଓଗ୍ରାଫି କରିବୁ। ତାକୁ ଯେମିତି ଥୁଆ ହେଇଛି ଯତ୍ନର ସହକାରେ, ସେମିତି ଯତ୍ନ ସହକାରେ ନୂତନ ଆଲମିରାକୁ ଆମେ ସିଫ୍ଟ କରିବୁ। ଯାହା ସିନ୍ଧୁକରେ ଅଛି, ତାକୁ ମଧ୍ୟ ସିନ୍ଧୁକରେ ସିଫ୍ଟ କରିବୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଆମର ପ୍ରସ୍ତାବ ରହିଛି, ଆମେ ଏଏସ୍ଆଇର ଯେଉଁ କର୍ମକର୍ତ୍ତା ସେତେବେଳେ ଏକ୍ସପର୍ଟ ଥିବେ, ତାଙ୍କୁ କିଛି ସମୟ ପାଇଁ ଆମେ ପରିସର ଦବୁ, ସମୟ ଦବୁ। ସେମାନେ ତାର ମୁଆୟନା ତିଆରି କ'ଣ ଆବଶ୍ୟକତା ରହିଛି ମୁଆୟନା କରିବେ। ତାକୁ ପୁନଃ ଆମେ ତାଲା ପକେଇ, ଯେମିତି ସାର ତାଲା ପଡ଼ିବା ସିଷ୍ଟମ କରି, ଜମୁତ କରି ଆମେ ବାହାରିବୁ। ସାର୍, ଆଉ ଯଦି ସ୍ପଷ୍ଟ ଭାବରେ କହିବେ ଓଡ଼ିଶାର ଜନସାଧାରଣ ଜଣେ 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 ଜଣେ। ଓଡ଼ିଶାର ଜନସାଧାରଣଙ୍କୁ ଟିକେ ସ୍ପଷ୍ଟ ଭାବରେ ଜଣେଇବେ, ଭିତର ରତ୍ନଭଣ୍ଡାର ପୁଣି ଥରେ 18 ତାରିଖରେ ଖୋଲିବା ପାଇଁ, ପ୍ରବେଶ କରିବା ପାଇଁ ଉଦ୍ୟମ କରାଯିବ ଏବଂ ଯୋଉ ଖୋଲାଯିବ। ସାର୍, ଯୋଉ ରତ୍ନ ଅଳଙ୍କାର ଗୁଡ଼ିକ ସିନ୍ଧୁକ ଏବଂ ଆଲମିରା ରହିଛି, ସେଇ ସିନ୍ଧୁକ ଆଲମିରାକୁ ଟ୍ରାନ୍ସଫର କରାଯିବ ନା ଡାଇରେକ୍ଟ ସିନ୍ଧୁକ ଆଲମିରାକୁ ଟ୍ରାନ୍ସଫର କରାଯିବ? ନୂତନ ସିନ୍ଧୁକ। ଶୁଣନ୍ତୁ, ଆମେ ଉଭୟ ଅଲରେଡି କହିସାରିଲୁଣୁ। ଆମେ ଏଇଟା ସେଦିନ 18 ତାରିଖ ଦିନ ସକାଳ 9:51 ପରେ ଶୁଭ ମୁହୂର୍ତ୍ତ ଯେହେତୁ ଅଛି, ସେଇ ସମୟରେ ଆମେ ତାଲାକୁ ପୁନଃ ବାହାର ଭଣ୍ଡାର ତାଲା ଖୋଲିବୁ। ତ ପ୍ରଥମେ ଖୋଲିଲେ ଭିତର ଭଣ୍ଡାରକୁ ଯିବୁ। ଭିତର ଭଣ୍ଡାରର ତାଲା ଯୋଉ ପ୍ରକ୍ରିୟା ଅଛି, ତାକୁ ଅନୁକରଣ କରି ଆମେ ତାର ତାଲା ଖୋଲିବୁ। ଖୋଲି ସାରିଲା ପରେ ତା ଭିତରେ ଆମେ ଗତ ଥର ଯାହା ଦେଖିଥିଲୁ, ଯୋଉ ଆଲମିରାରେ ଅଛି, ସେ ଆଲମିରାରେ ରଖିବାଟା ତା ଆଲମିରା ସହିତ ଟେକିକି ଆଣିବା ସମ୍ଭବ ନୁହଁ। ତେଣୁ ଆମେ ଆଗରୁ ମନ୍ଦିର ପ୍ରଶାସକ ମଧ୍ୟ ଆଗରୁ ଆଲମିରା ଏବଂ ସିନ୍ଧୁକ ପ୍ରସ୍ତୁତ କରିକି ରଖିଛନ୍ତି। ଏବଂ ଦେଖନ୍ତୁ, କେତେ ଜିନିଷ ତା ଭିତରେ ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଟେକିବା ପାଇଁ କେତେ ଲୋକ, ଆମେ ତା ଭିତରେ ସୀମିତ ଲୋକ, ଜାଗା ଏତେ ବଡ଼ ନୁହଁ। ତେଣୁ ଆମେ ତାକୁ ଉଦ୍ୟମ ଆମର ଯାହା ରଖିଛୁ, ଆଶା ରଖିଛୁ, ଆମେ ଯୋଉ ଆଲମିରା, 1 ନମ୍ବର ଆଲମିରା ଧରନ୍ତୁ ଅଛି ଯାହା ଜିନିଷ, ତାକୁ ଗୋଟେ ଆଲମିରାକୁ ସିଫ୍ଟ କରିବୁ। 2 ନମ୍ବର ଆଲମିରାରେ ଧରନ୍ତୁ କିଛି ଜିନିଷ ରହିଛି, ତାକୁ ଗୋଟେ ଆଲମିରାକୁ ସିଫ୍ଟ କରିବୁ। ଆମେ ପର୍ଯ୍ୟାପ୍ତ ଆଲମିରା ରଖିଛୁ, ଆମେ ସମ୍ପୂର୍ଣ୍ଣ ସିଫ୍ଟିଂ କରିବୁ। ତାପରେ ଯୋଉ ଆଲମିରା ଏବଂ ସିନ୍ଧୁକ ଖାଲି ରହିଗଲା, ତାର ସବୁ ଏଇ ସମସ୍ତ ପ୍ରକ୍ରିୟା ମଧ୍ୟ ଭିଡ଼ିଓକରଣ ହବ। ଭିଡ଼ିଓଗ୍ରାଫି କରିସାରିଲା ପରେ ଆମେ ତାକୁ ଖାଲି କରିବୁ, ସିଫ୍ଟ କରିବୁ। କାଳେ ତା ତଳେ ବି କିଛି ଥାଇପାରେ, ଅନ୍ୟ ଜିନିଷ କିଛି ଯୋଉଟା ଆସୁଛି ଲୋକଙ୍କ ମନରେ, ତାର ମଧ୍ୟ ଭିଡ଼ିଓଗ୍ରାଫି କରାଯିବ। କରିସାରିଲା ପରେ, ସିଫ୍ଟ କଲା ପରେ ଏଏସ୍ଆଇ ବାଲା ତାର ଅନୁଧ୍ୟାନ ସାର୍, ଆମେ କହିଥିଲେ ସ୍ପଷ୍ଟ ଭାବରେ ଆଲମିରାର ଜିନିଷ ଆଲମିରାକୁ, ସିନ୍ଧୁକର ଜିନିଷ ସିନ୍ଧୁକକୁ। ମୁଁ କହିସାରିଛି ଆପଣଙ୍କୁ। କେଉଁଠିକି ଶିଫ୍ଟ ହବ ସାର୍, କେଉଁଠିକି ଶିଫ୍ଟ ହବ ଏବଂ ପରବର୍ତ୍ତୀ ସମୟରେ ଶିଫ୍ଟ ହବା ପରେ ମରାମତି କାର୍ଯ୍ୟ ଉପରେ କେତେ ଗୁରୁତ୍ୱ ଦେଇଛି? ମରାମତିଟା ଆମ ବିଷୟବସ୍ତୁ ନାହିଁ, ଆମେ ଅଧିକୃତ ନୁହଁ ସେ ବିଷୟ କହିବା। ଚିଫ ଆଡମିନିଷ୍ଟ୍ରେଟର ସାର୍ କହିବେ। ଆଉ କିଛି ତାଲା ପଡିକି ରୁମ୍ ଅଛି? ସାର୍, ଆଉ କିଛି ରୁମ୍ ଅଛି? ଗୋଟେ ମିନିଟ୍, କହିଦିଏ। ଏଇଟା ମୁଁ କହିଦଉଛି। ଗତ ଦିନେ ମୁଁ ଏ ବିଷୟରେ କ୍ଲିୟର କରିସାରିଛି। ଆଲମିରା ସବୁ କାନ୍ଥକୁ ଲାଗି ରହିଛି, କୌଣସି ଜାଗାରେ କାନ୍ଥ ସେମିତି ଦେଖାଯାଉ ନାହିଁ। ଆଲମିରା ଆଉ ସିନ୍ଧୁକ ପୁରା ଚାରି କର ଯାକ ଥୁଆ ହେଇଛି। ତେଣୁ କାନ୍ଥକୁ କିମ୍ବା ତଳେ କଣ ଅଛି ଦେଖିବାର ଏପର୍ଯ୍ୟନ୍ତ ସୁଯୋଗ ଆସିନାହିଁ।